ଭୀମରାଜପୁର ବ୍ଲକ ପଥରଘାଟ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ବିଳମ୍ବିତ ସନ୍ଧ୍ୟାରେ ଘଟିଯାଇଛି। ଏହି ସଡ଼କ ଦୁର୍ଘଟଣାରେ 2 ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛି। ମିଳିଥିବା ସୂଚନା ଅନୁସାରେ ଲୁତୁରପଙ୍ଗ ଗ୍ରାମର ପଦ୍ମନାଭ ସାହୁ, ସଞ୍ଜୀବ ଡାଙ୍ଗ, ନୀଳମଣି ସେଠୀ ଏକ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିଲେ। ଫେରିବା ସମୟରେ ପଥରଘାଟ ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏଥିରେ ପଦ୍ମନାଭ ସାହୁ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ଗୁରୁତର ଥିବା ପଦ୍ମନାଭ ସାହୁଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ 2 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ଉପାଧ୍ୟକ୍ଷ ନାରାୟଣ ଲୁହା, ସରପଞ୍ଚ ସୂର୍ଯ୍ୟନନ୍ଦ, ଆଶ୍ରୟ ମହାନନ୍ଦ ପ୍ରମୁଖ ଡାକ୍ତରଖାନାରେ ପହଞ୍ଚି ସମସ୍ତଙ୍କୁ ଚିକିତ୍ସା କରାଇଥିଲେ।